Welcome to you Veer Surendra Sai College and Hospital ବୁର୍ଲା ସମ୍ବଲପୁର ଓଡ଼ିଶା। ଆପଣଙ୍କୁ ବୀର ସୁରେନ୍ଦ୍ର ସାଏ କଲେଜ ଏବଂ ହସ୍ପିଟାଲ ବୁର୍ଲା ସମ୍ବଲପୁରକୁ ସ୍ୱାଗତମ। ଓଡ଼ିଶାର ଗୋଟିଏ ବିଖ୍ୟାତ କଲେଜ, ମେଡ଼ିକାଲ କଲେଜ ଏବଂ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାଇଁ ବୁର୍ଲା ସମ୍ବଲପୁର ବହୁତ ଖ୍ୟାତି ଅର୍ଜନ କରିଛି। ବହୁ ଦୂର ଦୂରରୁ ଛାତ୍ରଛାତ୍ରୀମାନେ ଏଠାରେ ମେଡ଼ିକାଲ କୋର୍ସ କରିବା ପାଇଁ ଆସିଥାନ୍ତି। ଯଦି ଆପଣ ଏହି ଏରିଆକୁ କେବେ ଆସିନାହାନ୍ତି, ନିଶ୍ଚୟ ଭାବରେ ଏରିଆକୁ ଆପଣ ବହୁତ ବଡ଼ ବଡ଼ ଲୋକଙ୍କ ଠାରୁ ଶୁଣିବାକୁ ପାଇବେ। ରକ୍ତ ଭଣ୍ଡାର ଏଠି ଦେଖନ୍ତୁ, ବ୍ଲଡ଼ ବ୍ୟାଙ୍କ। ଦେନ୍ ଆପଣଙ୍କୁ ଏଠି ସବୁକିଛି ସୁବିଧା ମିଳିବ, ଯେମିତି ଆମ୍ବୁଲାନ୍ସ। ଆପଣ ଯଦି ମେଡ଼ିକାଲ କଲେଜରେ ଆଡ଼ମିସନ୍ କରିବାକୁ ଆସୁଛନ୍ତି ତ ଆପଣଙ୍କୁ ଏଠି କୌଣସି ପ୍ରକାର ଅସୁବିଧା ହେବାର କୌଣସି ପ୍ରକାର ଚାନ୍ସ ନାହିଁ, କାରଣ ଏଠାରେ ଛାତ୍ର ଆବାସଠୁ ଧରିକି ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ସବୁ ସୁବିଧା ଆବଶ୍ୟକ ଓଡ଼ିଶା ସରକାରଙ୍କ ଦ୍ୱାରା ସବୁ ପ୍ରକାର ସୁବିଧା ଏଠାରେ ଯୋଗାଇ ଦିଆଯାଇଛି, ଯାହାଫଳରେ ଜଣେ ଛାତ୍ର ବା ଛାତ୍ରୀ ଏହି ଅଞ୍ଚଳରେ ଆରାମସେ ନିଜର ପାଠ ପଢ଼ିବା, ରହିବା ସହିତ ସବୁ ପ୍ରକାର ସୁବିଧା ଉପଲବ୍ଧ ଅଛି। ତ ଏ ଅଞ୍ଚଳଟି ଦେଖନ୍ତୁ, ଏଠି କିଛି କଲେଜ ଷ୍ଟୁଡ଼େଣ୍ଟ, ମେଡ଼ିକାଲ କଲେଜ ଷ୍ଟୁଡ଼େଣ୍ଟ ଯାଉଛନ୍ତି। ବହୁ ଦୂର ଦୂରାନ୍ତରରୁ ରୋଗୀମାନେ ମଧ୍ୟ ଏଠାକୁ ଆସନ୍ତି। ଆମ୍ବୁଲାନ୍ସ ସେବା ଏଠାରେ ନିଃଶୁଳ୍କ, ବହୁତ କମ୍ ଖର୍ଚ୍ଚ, ଯେହେତୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ତ ବହୁତ କମ୍ ଖର୍ଚ୍ଚରେ ଏଠାରେ ରୋଗର ନିରାକରଣ ହୋଇଥାଏ, ଗ୍ୟାରେଣ୍ଟେଡ଼। ଏ ଅଞ୍ଚଳଟି ବେଶ ଖ୍ୟାତି ଅର୍ଜନ କରିଛି। ପ୍ରତି ମୁହୂର୍ତ୍ତରେ ଏଠାରେ ସମସ୍ତେ ନିଜ ନିଜର ସେବା ପ୍ରଦାନ କରିଛନ୍ତି। ଏଠାରେ ଛାତ୍ରଛାତ୍ରୀ ଆବାସ କଲେଜ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ରହିଛି ଏବଂ ବଡ଼ ବଡ଼ ଯେମିତି ସମ୍ବଲପୁର ବୁର୍ଲାକୁ ଆପଣଙ୍କୁ ଆସିବା ପାଇଁ ଆପଣ ସମ୍ବଲପୁରରୁ ଅଇଁଠାପଲ୍ଲୀ ପରେ ଆପଣ ରେମେଣ୍ଟ ପରେ ଆପଣ ବୁର୍ଲା ସହରରେ ପହଞ୍ଚିବେ। ଯଦି ଆପଣ କାରରେ ଆସିପାରିବେ, ବସ୍ରେ ଆସିପାରିବେ, ଟ୍ୟାକ୍ସିରେ ବି ଆରାମସେ ଆସିପାରିବେ ଏ ଜାଗାକୁ। ତା ବାଦ ହୀରାକୁଦ ରେଲୱେ ଷ୍ଟେସନ ପୁରା ପାଖରେ ଅଛି, ଆପଣ ସେଠିକି ଆସିପାରିବେ। ତା ବାଦ ଏ ଅଞ୍ଚଳର ପାଖାପାଖିରେ ଅଛି, ଆପଣଙ୍କୁ ହୀରାକୁଦ ମିଳିବ, ଆଉ ରହୁଛି ଆମର ବୁର୍ଲାର ହୀରାକୁଦ ଡ୍ୟାମ୍, ଦେନ୍ ସାଇନ୍ସ ପାର୍କ, ଏପିଜେ ଅବଦୁଲ କଲାମଙ୍କର। ମେନ୍ ବେସିକ୍ କହିବାକୁ ଗଲେ ବୁର୍ଲା ମେଡ଼ିକାଲ କଲେଜ ପାଇଁ ଅଲ୍ ଓଡ଼ିଶା ଫେମସ୍। ଏଠାରକର ଡାକ୍ତରମାନେ ବହୁତ ନିଷ୍ଠାପର ଭାବରେ ନିଜର ସେବା ପ୍ରଦାନ କରିଥାନ୍ତି। ଆପଣ ଦେଖିପାରୁଥିବେ ଗୋଟେ ସାଇଡ଼୍ ହେଲା ମେଡ଼ିକାଲ କଲେଜ। ଏଇ ଜାଗାଟିର ନାଁ ଭୀମସର, ଆଇ ଲଭ୍ ଭୀମସର ଲେଖା ହୁଏ ଦେଖ। ଏଇ ମାଟି ହେଉଛି ବୀର ସୁରେନ୍ଦ୍ର ସାଏଙ୍କ ମାଟି ବା ଜନ୍ମଭୂମି, ଯେଉଁଠି ସେ ଓଡ଼ିଶା ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରି ଓଡ଼ିଶାକୁ ସମ୍ବଲପୁରର ଗୌରବ ଭାବରେ ପରିଚିତ ଥିଲେ। ଇଏ ହେଉଛି ମେଡ଼ିକାଲ। ଆପଣ ଦେଖିପାରୁଥିବେ ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ। ଏଇଟା ହେଉଛି ଏଣ୍ଟ୍ରି। ଏଇପଟେ ଆପଣ ଏଣ୍ଟ୍ରି କଲା ପରେ ଏଇପଟ ଯେଉଁ ଆପଣ ଦେଖୁଛନ୍ତି ଡାହାଣ ପଟ ବହି ବିଭାଗ, ଏଠି ଆପଣ ସାଲାଇନ୍ ଓ ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ ହୁଏ। ତ ସେଠିକି ପ୍ରଥମେ ଯିବା ପାଇଁ ଏଠି ଟିକେଟ୍ ପ୍ରଥମେ କରିବାକୁ ପଡ଼େ। ଏଇ ସାଇଡ଼୍ରେ ଆପଣଙ୍କୁ ପାନୀୟ ଜଳ
ଦେଖନ୍ତୁ ଡ୍ରିଙ୍କିଂ ୱାଟର୍ ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଆଉ ଏପଟେ ବାଁ ପଟେ ରହିଛି ଆମର ଡ୍ରିଙ୍କିଂ ୱାଟର୍। ଆଉ ଯେଉଁ ସିଧା ଯେଉଁ ରାସ୍ତାଟା ଅଛି ଏ ଦେଖନ୍ତୁ, ଆଉ ଯେଉଁ ସିଧା ରାସ୍ତାଟା ହେଉଛି ଏଇଟା ହେଉଛି ଏମର୍ଜେନ୍ସି ଯଦି କୌଣସି ରୋଗୀଙ୍କର ଥିବ ସେ ଏଇ ସିଧା ଜଷ୍ଟ ଏଣ୍ଟ୍ରି କରିବେ, ତାପରେ ସେ ଡାକ୍ତରଙ୍କୁ ଦେଖିଲା ପରେ ସେ ଅଲଗା ରହିବ। ବର୍ତ୍ତମାନ ଆମେ ସେଇଠୁ ବାହାରିକି ଅଲଗା ରୁଟ୍ରେ ଯାଉଛେ। ଏଠୁ ଆପଣଙ୍କୁ ଓଡ଼ିଆ, ଇଂଲିଶ, ହିନ୍ଦୀ ତିନୋଟି ଲାଙ୍ଗୁଏଜ୍ରେ ସବୁକିଛି ମିଳିଯିବ। ପାଖରେ ମଧ୍ୟ ଆପଣଙ୍କୁ ଆହାର କେନ୍ଦ୍ର ଅଛି, ଯାହାଫଳରେ ଆପଣ ସ୍ୱଳ୍ପ ଖର୍ଚ୍ଚରେ ଆରାମସେ ଏଠାରେ ଖାଇବା ପାଇପାରିବେ। ଆମ୍ବୁଲାନ୍ସ ସେବା 24 ଆୱାର୍ସ। ଆପଣଙ୍କର ଯଦି କୌଣସି ଅସୁବିଧା ଅଛି ଆପଣ ନିଃଶୁଳ୍କ ସେବାରେ ଓଡ଼ିଶା ସରକାରଙ୍କ ଦ୍ୱାରା ଏହା ପ୍ରଦତ୍ତ ଅଛି। ଏଠାକାର ଯେଉଁ ସିକ୍ୟୁରିଟି ସଂସ୍ଥା ଅଛି ତାହା ବି ବହୁତ ହେଲ୍ପ କରେ। ଆପଣଙ୍କର କୌଣସି ବି ଜାନକାରୀ ଦରକାର ହେଲେ ଆପଣ ଏଠି ପୋଲିସ ସଂସ୍ଥା ମଧ୍ୟ ଅଛି, ଦେଖନ୍ତୁ ପୋଲିସ ଫାଣ୍ଡି, ସେମାନଙ୍କଠୁ ଆପଣ ସବୁପ୍ରକାର ଇନଫର୍ମେସନ୍ ପାଇପାରିବେ। ଆଉ ଆପଣଙ୍କୁ କୌଣସି ପ୍ରକାର ଏଠାରେ ଅସୁବିଧା ହେବ ନାହିଁ। ପ୍ରତି କ୍ଷେତ୍ରରେ ଏଠାକାର ବ୍ୟକ୍ତିମାନେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗଭର। ତ ଯଦି ଆପଣ ନିରାମୟ, ଏଠାରେ ମେଡ଼ିସିନ୍ ଫ୍ରି ମେଡ଼ିସିନ୍ ଡିଷ୍ଟ୍ରିବ୍ୟୁସନ୍ ହୁଏ। ଆଗରେ ଶିଶୁ ବିଭାଗ, ସ୍ନାୟୁ ବିଭାଗ, ସବୁ ପ୍ରକାର ବିଭାଗ ଆଗରେ ଅଛି। ତ ଭିଡ଼ିଓଟି ଏଇଠାରେ ସମାପ୍ତ କରୁଛି। ଥ୍ୟାଙ୍କ ୟୁ। ଭାବୁଛି ନିଶ୍ଚୟ ଉପଯୋଗୀ ହେବ।